ଜଗତନ୍ନାଥ ଜଗନ୍ନାଥଙ୍କୁ ରଥଯାତ୍ରା ପୂର୍ବରୁ ଯେମିତି ଠିକ ଭାବରେ ଦର୍ଶନ କରିପାରିବେ, କାରଣ ସେ ଖୋଲା ଦର୍ଶନ ଏଥର ଦେବେ। ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ନିଷ୍ପତ୍ତି ନେଇଛି ଆମକୁ ଧରିବାକୁ ପଡ଼ିବ, ସେଟା ଜଗନ୍ନାଥଙ୍କ ନିଷ୍ପତ୍ତି, କାରଣ ସର୍ବୋଚ୍ଚ ନ୍ୟାୟାଳୟର ନିଷ୍ପତ୍ତି ପରେ ଆଉ ନିଷ୍ପତ୍ତି ଦେବାର ବ୍ୟବସ୍ଥା କିଛି ନାହିଁ। ତେଣୁ ସର୍ବୋଚ୍ଚ ନ୍ୟାୟାଳୟ ଯେତେବେଳେ କହିଛି ପୁରୀ ପରିକ୍ରମା କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ପୁରୀ ପରିକ୍ରମା କାର୍ଯ୍ୟକ୍ରମରେ କେହି ବାଧା ସୃଷ୍ଟି କରିପାରିବେନି ଏବଂ ଜଗତନ୍ନାଥ ଜଗନ୍ନାଥଙ୍କର ଯେଉଁ କାର୍ଯ୍ୟ ହେଉଛି ସେ କାର୍ଯ୍ୟ ଚାଲୁ ରହିବ, ମୁଁ ଭାବୁଛି କୌଣସି ଲୋକ ଏଥିରେ ଆଉ ବିରୋଧ କରିବାର ସ୍କୋପ୍ କିଛି ନାହିଁ, ବିରୋଧ କରିବା ଉଚିତ ବି ନୁହେଁ। ବର୍ତ୍ତମାନ ଯେଉଁ କାର୍ଯ୍ୟ ଚାଲିଛି ସେ କାର୍ଯ୍ୟ ଠିକଣା ବାଟରେ ଚାଲୁ ଏବଂ ଜଗନ୍ନାଥଙ୍କର କାର୍ଯ୍ୟକ୍ରମ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଶେଷ ହଉ, ସାଧାରଣ ଲୋକ ସୁଯୋଗ ପାଆନ୍ତୁ ଜଗତନ୍ନାଥ ଜଗନ୍ନାଥଙ୍କୁ ରଥଯାତ୍ରା ପୂର୍ବରୁ ଯେମିତି ଠିକ ଭାବରେ ଦର୍ଶନ କରିପାରିବେ, କାରଣ ସେ ଖୋଲା ଦର୍ଶନ ଏଥର ଦେବେ। ଏ କଥା ପୁରୀର ଯେଉଁ କମିଟି ଅଛି, କମିଟି ନିଷ୍ପତ୍ତି ନେଇଛି, ଦ୍ୟାଟ୍ ଇଜ୍ କୋର୍ଟ ଡିସିସନ। ଯେତେବେଳେ ସୁପ୍ରିମକୋର୍ଟ ନିଷ୍ପତ୍ତି ନେଇଛି, ସୁପ୍ରିମକୋର୍ଟ ନିଷ୍ପତ୍ତି ଉପରେ କିଛି କମେଣ୍ଟସ୍ ଦେବାର ବି ଅଧିକାର ବି ଆମର ନାହିଁ, ସୁଯୋଗ ବି ଆମର ନାହିଁ। ତେଣୁ ଯାହା ନିଷ୍ପତ୍ତି ନେଇଛନ୍ତି ସେକୁ ଆଉ ଚ୍ୟାଲେଞ୍ଜ କରିବା ବି ସ୍କୋପ୍ ବି ବିଶେଷ ନାହିଁ। ମୁଁ ଭାବୁଛି ବୋଧେ ସେଟା ଜଗନ୍ନାଥଙ୍କ ଇଚ୍ଛା, ତେଣୁ ଜଗନ୍ନାଥଙ୍କର କାର୍ଯ୍ୟକ୍ରମ ଠିକଣା ବାଟରେ ଚାଲୁ।